ଏଭରଗ୍ରୀନ୍ ଅଭିନେତା ଧର୍ମେନ୍ଦ୍ର ପ୍ରଶଂସକଙ୍କ ସହିତ ତାଙ୍କ ଜୀବନର ଆକର୍ଷଣୀୟ କାହାଣୀ ସେୟାର କରିଛନ୍ତି। କେତେବେଳେ ସେ ନିଜ ଫାର୍ମ ହାଉସ୍ ଦେଖାନ୍ତି ତ ଆଉ କେତେବେଳେ ସେ ଫିଲ୍ମ ବର୍ଣ୍ଣନା କରନ୍ତି। ଏଥର ସେ ତାଙ୍କର ପ୍ରଥମ କାର୍ର ଭିଡ଼ିଓ ସେୟାର କରିଛନ୍ତି, ଯାହା ସହିତ ସେ ଅନେକ ମଜାଦାର କଥା ମଧ୍ୟ କହିଛନ୍ତି। ସେ ଅନେକ ଦଶନ୍ଧି ପୂର୍ବରୁ 18,000 ଟଙ୍କାରେ ଏକ କଳା ରଙ୍ଗର ଫିଆଟ୍ କାର୍ କିଣିଥିଲେ। ଧର୍ମେନ୍ଦ୍ର ଇନ୍ଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ କାର୍ ପାଖରେ ଠିଆ ହୋଇଥିବା ନଜର ଆସିଛନ୍ତି। ସେ ଭିଡ଼ିଓରେ କହୁଛନ୍ତି, ନମସ୍କାର ବନ୍ଧୁଗଣ, ମୋର ପ୍ରଥମ କାର୍, ମୁଁ ଏହାକୁ ମାତ୍ର 18,000 ଟଙ୍କାରେ କିଣିଥିଲି। ସେହି ସମୟରେ 18,000 ଟଙ୍କା ବିପୁଳ ପରିମାଣର ଥିଲା। ମୁଁ ଏହାକୁ ବହୁତ ସମ୍ଭାଳିକି ରଖିଛି। ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ଏହା ସର୍ବଦା ମୋ ସାଥିରେ ରହୁ। ଏହି ଭିଡ଼ିଓର କ୍ୟାପସନରେ ଅଭିନେତା ଲେଖିଛନ୍ତି, ଫ୍ରେଣ୍ଡସ୍ ଫିଆଟ୍ ମୋର ପ୍ରଥମ କାର୍, ମୋ ହୃଦୟର ଅତି ନିକଟତର। ଜଣେ ସଂଘର୍ଷକାରୀଙ୍କ ଜୀବନରେ ଈଶ୍ୱରଙ୍କ ଆଶୀର୍ବାଦ। ଏକ ସାକ୍ଷାତକାରରେ ଧର୍ମେନ୍ଦ୍ର ନିଜକୁ ଇମୋସନାଲ୍ ଫୁଲ୍ ବୋଲି ମଧ୍ୟ କହିଥିଲେ। ସେ କହିଥିଲେ, ମୋର ପ୍ରଥମ କାର୍ ଫିଆଟ୍କୁ ନେଇ ମୁଁ ଅତ୍ୟଧିକ ଭାବପ୍ରବଣ। ଭବିଷ୍ୟତରେ ଯଦି ମୋ ପାଖରେ କିଛି ରହିବ ନାହିଁ, ତେବେ ମୁଁ ଏହାକୁ ଟ୍ୟାକ୍ସିରେ ପରିଣତ କରିପାରିବି।